ଆପଣ ନାଁ କ'ଣ? ମୋ ନାଁ ହେଉଛି ପ୍ରାଣକୃଷ୍ଣ। ପ୍ରାଣକୃଷ୍ଣ ଦେବ। ପ୍ରଗଳା ମା ହେଉଛନ୍ତି ଆକ୍ଚୁଆଲି ଧର୍ମରାଜ ସିଂହଙ୍କ ଝିଅ ଥିଲେ। ଇଏ ପ୍ରଥମ ରାଜା ହେଉଛନ୍ତି ଆମ ନରସିଂହପୁର ଧର୍ମରାଜ ସିଂହ। ତାଙ୍କୁ ବନ୍ଦୀ କରି ରଖାଯାଇଥିଲା ଅନୁଗୁଳରେ। ସେ ଶିକାର କରିବାକୁ ଯାଇଥିଲେ, ତାଙ୍କୁ ଅନୁଗୁଳ ରାଜା ବନ୍ଦୀ କରି ରଖିଥିଲେ। ମାନେ ଇଏ ହେଉଛି ଖ୍ରୀଷ୍ଟପୂର୍ବ କଥା, ମାନେ ଆଜି ଦୀର୍ଘ 200-250 ବର୍ଷ ତଳର କଥା। 200-250 ବର୍ଷ ନା ବୁଝିପାରୁଛନ୍ତି। ସେଟା ଯେତେବେଳେ ବନ୍ଦୀ କରି ରଖିଲେ, ରାଜାଙ୍କର ମାନେ 7 ରାଜା ହୋଇ 7ଟା ରାଣୀ ବିବାହ ହେଲା। ମାନେ 6ଟା ରାଣୀଙ୍କର କୌଣସି ସନ୍ତାନ ନଥିଲା। ସାନ ରାଣୀଙ୍କର ଥିଲେ ଯେଉଁ ପ୍ରଗଳା ମା, ଯିଏ ବର୍ତ୍ତମାନ ଯେଉଁ ଖଣ୍ଡା ପୂଜା ହେଉଛି, ଯେଉଁଥିରେ ଗଳା କାଟିଥିଲେ, ସିଏ ତାଙ୍କ ଝିଅ ଥିଲେ। ସେ ରାଜା ଝିଅ ଥିଲେ, ତାଙ୍କ ନାଁ ପ୍ରଗଳା ନଥିଲା। ସେ ଜେମା ଥିଲେ। ଯେତେବେଳେ ଶୁଣାଗଲା ଯେ ନରସିଂହ ରାଜାଙ୍କୁ ବନ୍ଦୀ କଲା, କିଏ ସେ ତାଙ୍କୁ ମାନେ ଉଦ୍ଧାର କରିବ, ମୁକୁଳେଇବ। ତାପରେ ଏଠୁ ଚିନ୍ତା ସମସ୍ତେ ନରସିଂହପୁରରେ ଚାଞ୍ଚଲ୍ୟ ସୃଷ୍ଟି କଲା। ତାପରେ ରାଜା ରାଣୀମାନଙ୍କୁ ମାନେ ଅସ୍ତବ୍ୟସ୍ତ ଯାଇଥିଲେ, ତାଙ୍କୁ ମାନେ ଚିଠି ମାଧ୍ୟମରେ ଜଣେଇଥିଲେ ଯେ ମୁଁ ଅମୁକ ଜାଗାରେ ବନ୍ଦୀ କରିଛି, ମୋତେ ଆସିକି ମାନେ ମୁକୁଳାଅ। ତାଙ୍କୁ ସେଠୁ ମାନେ ମୁକୁଳିବାକୁ ଆଉ କେହି ସାହସ କରିନଥିଲେ। ରାଜା ଝିଅ ଯେତେବେଳେ କୁମାର ଥିଲେ, ଯେଉଁ କନ୍ୟା ତାଙ୍କର, ସିଏ ସେଠୁ କହିଲେ ତାଙ୍କୁ ଖବର ଦିଅ, ମୁଁ ତାଙ୍କ ସହିତ ଯୁଦ୍ଧ କରିବି। ସିଏ ଯେତେବେଳେ ଯୁଦ୍ଧ କରିବାକୁ ଘୋଷଣା କଲେ, ସେ ଅନୁଗୁଳ ରାଜା କହିଲେ ହଉ ଚାଲ ଯୁଦ୍ଧ କରିବି। ସେଠୁ ସୈନ୍ୟ ନେଇକି ଗଲେ ଘୋଡ଼ାରେ। ଦେଖୁନ ଘୋଡ଼ା ମାଙ୍କ ମନ୍ଦିର ଭିତରେ ଘୋଡ଼ା, ସେ ଘୋଡ଼ାରେ ଯୁଦ୍ଧ କରିବାକୁ ଗଲେ। ଗୋଟେ ମାନେ କଳା ଘୋଡ଼ା, ଧଳା ଘୋଡ଼ା ଯେଉଁ ଘୋଡ଼ା ଅଛି ସେଇଟା? ହଁ, ସେ ଘୋଡ଼ା କଥା କହୁଛି। ତାପରେ ଯେତେବେଳେ ଗଲେ ଯୁଦ୍ଧ କରିବାକୁ, ତାପରେ ମା ହେଉଛି ଯେଉଁ ଅସ୍ତ୍ରଟା ବର୍ତ୍ତମାନ ପୂଜା ହେଉଛି, ସେଇଟାକୁ ଧରିକି ସେ ଗଲେ। ମାନେ ତାଙ୍କୁ ଆମର ଦୁର୍ଗାଙ୍କଠୁ, ମାନେ ଦୁର୍ଗା ଦେବୀଙ୍କଠୁ ଗୋଟେ, ସେ ତାଙ୍କ ରାଜବାଟୀରେ ଦୁର୍ଗା ଦେବୀ ପୂଜା ହେଉଥିଲେ। ସେ ସେଇଠୁ ଗୋଟେ ମାନେ ମାଙ୍କ ପାଖରେ ଶରଣ ପଶିଲେ ରାତିରେ, ଯେ ମା ମୁଁ ମୋ ବାପାଙ୍କୁ କେମିତି ଉଦ୍ଧାର କରିବି। ତାଙ୍କୁ ସେଇ ଯେଉଁ ଖଣ୍ଡାଟା ବର୍ତ୍ତମାନ ପୂଜା ହେଉଛି, ସେ ଖଣ୍ଡାଟା ତାଙ୍କୁ ପ୍ରାପ୍ତ ହେଲା। ଯେତେବେଳେ ପ୍ରାପ୍ତ ହେଲା, ସେ ଖଣ୍ଡାଟା ଧରିକି ଯୁଦ୍ଧ କରିବାକୁ ଗଲେ। ଯୁଦ୍ଧ କଲେ ମାନେ ଯୁଦ୍ଧରେ ଯେତେବେଳେ ମାଙ୍କ ଜାଗାରେ ବର୍ତ୍ତମାନ ଖଣ୍ଡା ପୂଜା ହେଉଛି। ହଁ, ଯେତେବେଳେ ଯୁଦ୍ଧ କରିବାକୁ ଗଲେ, ସେମାନେ ଯୁଦ୍ଧରେ ମାନେ ପୁରା ମାନେ ପୁରା ଏତେ ଲୋକ ମାନେ ଇଏ କଲେ, ପୁରା ମାନେ ଯୁଦ୍ଧର ଇଏ କଲେ, ହତ୍ୟା କଲେ। ମାନେ 12 ବିଶା ପଇତା ବାହାରିଥିଲା ସେଇ ମାନେ 12 ବିଶା ମାନେ ପଇତା ମାନେ ଯୋଉଟା ଇଏ ସେ ବାହାରିଥିଲା ସେଇ। ତାପରେ ଗୋଟେ ନାଳ ବହି ଆସିଥିଲା, ମାନେ ସେଇ ଖଣ୍ଡାଧୁଆ ନାଳ ଗୋଟେ ଅଛି ଆମର ବୁଢୀ ଦେଇକି ଆମକୁ ସେଇ ନାଳଟା ଆସିଛି। ତାପରେ ସେଠୁ ଯେତେବେଳେ ଯୁଦ୍ଧ ହେଲା, ରାଜା ସେଠୁ ସେ ଜାଣିପାରିଲେ ଯେ ବର୍ତ୍ତମାନ ଇଏ ହେଉଛନ୍ତି ମାନେ କୌଣସି ରାଜାଙ୍କ ଝିଅ ନୁହେଁ, ଇଏ ଜଣେ ଦେବୀ। ତେଣୁ ତାଙ୍କୁ ପାଦ ତଳେ ସେ ଆସିକି ମାନେ ସମର୍ପଣ କଲେ ଯେ ଆଉ ଆପଣଙ୍କ ବାପାଙ୍କୁ ମୁଁ ଛାଡ଼ିଦେବି, ମୋତେ କ୍ଷମା କରିଦିଅ। ସେ କହିଲେ। ରାଜା ସେଠୁ ସେ ରାଜାଙ୍କ ଝିଅଠୁ ତାଙ୍କୁ କ୍ଷମା କଲେ। ଯୁଦ୍ଧ ସେତିକି ସମାପ୍ତ ହେଲା। ରାଜାଙ୍କୁ ସେ ସସମ୍ମାନ ସହିତ ଛାଡ଼ିଲେ। ତାପରେ ସେଠୁ ପ୍ରଗଳା କ'ଣ କଲେ, ସେ ଯେଉଁ ଖଣ୍ଡାଟିରେ ଯୁଦ୍ଧ କରୁଥିଲେ, ସେଇ ଖଣ୍ଡାଟିରେ ନିଜ ଗଳାକୁ ସେ କାଟିଲେ। ନିଜ ପ୍ରଗଳା ଯେଉଁ ଝିଅ, ରାଜାଙ୍କର ଝିଅ, ସିଏ ହେଉଛି ଗଳା କାଟିଲେ, ଯେଉଁ ଖଣ୍ଡାଟା ବର୍ତ୍ତମାନ ପୂଜା ହେଉଛି। ତେଣୁକରି ସେଇ ଖଣ୍ଡାଟା ବହୁତ ବର୍ଷ ପଡ଼ି ରହିଲା ସେଇଟା। ଆଉ ଖଣ୍ଡାଟା ମାନେ ସେମିତି ପଡ଼ି ରହିଲା। ରାଜା ସେଠୁ ମାନେ ଝିଅ ମୃତକ ହେଇକି ତାଙ୍କ ଦୁଃଖରେ ଭାଙ୍ଗି ପଡ଼ିଲେ। ନରସିଂହପୁର ପଳାଇ ଆସିଲେ। ସେଠୁ ତାଙ୍କ ବଂଶ ବୁଡ଼ିଗଲା, ମାନେ ଝିଅ ଚାଲିଗଲେ। ରାଜା କିଛି ବର୍ଷ ପରେ ଦେହ ତ୍ୟାଗ କଲେ। ସମସ୍ତେ ରାଣୀମାନେ ଦେହ ତ୍ୟାଗ କଲେ। ରାଣୀମାନେ ବି ଆସି ଗୋଟେ ଜାଗାରେ ମାନେ ଆତ୍ମହତ୍ୟା କଲେ, ଗୋଟେ ପୋଖରୀ ଭିତରେ ବୁଡ଼ିକି। ତାପରେ ସେଠୁ କିଛି ବର୍ଷ ପୁରା ବିତି ଯାଇଛି। ପୁରା ଅରାଟ, ମାନେ ନରସିଂହପୁରର 4-5 ହସ୍ତିନା, ଅରାଟ ଏମିତି ସବୁ ନାଁ ହେଇଯାଇଛି। ମାନେ କେହି ରାଜା ରହିଲେନି, ଅରାଟ ହେଇଗଲା। ତାପରେ ଏଇ ଯେଉଁ ରାଜବଂଶ ଅଛନ୍ତି, ଯୋଉଟା କି ବୋକଡ଼ାରୁ ସେ ରାଜା ହେଇଛନ୍ତି, ତାଙ୍କ ବଂଶଧର ଏଇ ଯେଉଁ ନରସିଂହପୁର ରାଜା ଅଛନ୍ତି, ତାଙ୍କ ପ୍ରକୃତ ଘର ଥିଲା ବୋକଡ଼ା। ତାଙ୍କ ଭାଇମାନେ ସେ ବୋକଡ଼ାରେ ଅଛନ୍ତି। ସେ ତାଙ୍କ ଘର ବି ଶୁଦ୍ଧ, ସେ ଆମ ଶୁଦ୍ଧ କ୍ଷତ୍ରିୟ ରାଜା। ସିଏ ଯେତେବେଳେ ନରସିଂହପୁରରେ ଶାସନ କରିବାକୁ ଇଏ କଲେ, ଆହୁରି ବହୁତ କିଛି ଅଛି କିମ୍ବଦନ୍ତୀ ତା ଭିତରେ, ମୁଁ ତ ସେ ଜାଣିନି। ତେଣୁକରି ସେ ଯେତେବେଳେ ଶାସନ କରିବାକୁ ଆସିଲେ, 4 ଜଣ ନରସିଂହପୁରରେ 3 ଜଣ ଶାସନ କରୁଥିଲେ ତାଙ୍କ ମାନେ ଭାନୁ ପାୟରା ହେଲା, ନରଜେନା, ପୁରଜେନା, ଏମାନେ ସବୁ ରାଜୁତ କରୁଥିଲେ। ତେଣୁ ସେମାନଙ୍କ ଯେତେବେଳେ ଇଏ କରୁଥିଲେ, ତାଙ୍କ ଭାଇମାନେ ସବୁ ଥିଲେ। ତେଣୁକରି ଏଇ ନରସିଂହପୁର ରାଜାଙ୍କର ଯେତେବେଳେ ତାଙ୍କୁ ମାନେ ମାରିକି ନରସିଂହପୁର ଅକ୍ତିଆର କଲେ, ସିଏ ସେଠୁ କ'ଣ କଲେ, ନରସିଂହପୁର ରାଜା ହେଲେ। ରାଜା ହେଇକି ଆମ ଯେଉଁ ବର୍ତ୍ତମାନ ପିଢ଼ି ଅଛନ୍ତି ରାଜବଂଶ, ସେ ଯେତେବେଳେ ରାଜା ହେଲେ, ସିଏ କ'ଣ କଲେ, ଭ୍ରମଣରେ ବୁଲିବାକୁ ଜଙ୍ଗଲ ଭିତରକୁ ଯାଉଥିଲେ। ରାଜାମାନେ ଯେତେବେଳେ ଜଙ୍ଗଲରେ ଶିକାର କରନ୍ତି, ଭ୍ରମଣ ବୁଲନ୍ତି, ମାନେ ଭଲ ଭଲ ଜାଗା ଦେଖି ବୁଲନ୍ତି। ସେଇ ସମୟରେ କ'ଣ କରିଛନ୍ତି, ମା ମାନେ ବୁଲି ବୁଲି କାନ୍ଦୁଛନ୍ତି। ସେ ପୂଜା ପାଉନାହାନ୍ତି, ହେଲା କି ବୁଲି ବୁଲି ଯେତେବେଳେ କାନ୍ଦୁଥିଲେ, ତାପରେ ରାଜା ସେଠୁ ଭୟର ସେଠୁ ଶୋଇପଡ଼ିଲେ। ରାଜାଙ୍କର ସ୍ୱପ୍ନ ହେଲା,
ବର୍ତ୍ତମାନ ହେଉଛି କେମିତି ମାନେ ପାଇବେ ମାନେ ମାଆଙ୍କୁ ପୂଜା ପାଇବେ। ତାପରେ ସେଠୁ ସ୍ୱପ୍ନ ମନ୍ଦିର ସବୁ ମାଆଙ୍କୁ କହିଲେ ମନ୍ଦିର ଯେ ମୋତେ ଏମିତି ନିଅ, ମୁଁ ଅମୁକ ରାଜାଙ୍କ ଝିଅ ଥିଲି, ଆଉ ମୋତେ ନେଇକି ନରସିଂହପୁର ଇଷ୍ଟ ଦେବୀ ବାହାର ପୂଜା କର। ଆଉ ସେଠୁ ରାଜା ସେଠୁ କହିଲେ ମା ମୁଁ ଆପଣଙ୍କୁ କେମିତି କରିବି? ମୁଁ ଏମିତି ଗୋଟେ ଖଣ୍ଡା ଅବସ୍ଥାରେ ପଡ଼ିଛି, ମୋତେ ନେଇକି ଯିବେ, ଆଉ ପଛକୁ କେଉଁଠୁ ନେବେନି, ନେଇକି ଯିବେ ଆପଣ ନେଇକି ଯୋଉଠି ଯୋଉଟା ଇଏ ରଖିବେ। ରଖିବା କଥା ରଖିବି, ରାଜବାଟି ନେବେ ଆଉ। ସେଇଠି ସିଏ ସେଠୁ ଯେତେବେଳେ ଆସିଲେ ରାଜା ଧରିକି, ଏଇଟା ଜୟପୁର, ଏଇଟା ନଥିଲା କିଛି, ଜୟପୁର ବୋଲି ଗୋଟେ ଗାଁ ନଥିଲା, ଏଇ ଜଙ୍ଗଲ ଭିତରେ ଯାଉଥିଲେ। ରାଜା ଏଠି ମାନେ ଝୁଣୁ ଝୁଣୁ ଆବାଜ ବନ୍ଦ ହେଇଯାଇଛି, ରାଜା ଏଠି ଅଣ୍ଟା କୁଦିଛନ୍ତି। ତାପରେ ଏଠୁ ଏଇଟା ବାଉଁଶ ବଣି ଦେଖି ମା ଲୁଭେଇଛନ୍ତି, ରହିଯାଇଛନ୍ତି। ରାଜା ସେଠୁ ଚିନ୍ତା କଲେ ଏଠି ଯେତେବେଳେ ମା ରହିବେ, ମା ଏଠୁ ଆଉ ଯିବେନି, ମୁଁ କେମିତି ରାଜବାଟି ଏଠୁ 11 କିଲୋମିଟର ହେଲେ କେମିତି ନେବି? ରାଜା ସେଠୁ ଯେତେବେଳେ ବହୁତ ଚେଷ୍ଟା କଲେ, ମା ତାଙ୍କୁ ସେଠୁ ସ୍ୱପ୍ନ ହିଁ କହିଲେ ଯେ ଯଦି ମୋତେ ନବୁ ଏଇଠୁ ଆଉ ନେଇପାରିବୁନି, ଏଇଠି ମୋର ମନ୍ଦିର ସ୍ଥାପନା କର ଭିକ୍ଷା କରିକି, ଆଉ ଯଦି ନବୁ ମୁଁ ହେଉଛି ମୋ ବାପ ଘର ହେଉଛି ନରସିଂହପୁର ରାଜବାଟି, ମୁଁ ବର୍ଷକୁ ଥରେ ଯିବି, ଆଉ ମୋତେ ଯଦି ନବ ପାଦେ ଗୋଟେ ଗୋଟେ ବଳି ଦେଇକି ନବ, ପାଦେ ଗୋଟେ ଗୋଟେ ବଳି ଦେଇକି ଜୟପୁରରୁ ନରସିଂହପୁର ପାଦେ ଗୋଟେ ଗୋଟେ ବଳି ଦେଇ, ପୂଜାରୀ ଯେତିକି ପାଦେ ଯିବ ସେତିକି ପାଦରେ ଗୋଟେ ଗୋଟେ ବଳି ଦେଇ ନବ, ବୁଝିପାରୁଛନ୍ତି? ତାପରେ ସେଠୁ ରାଜା ଯେତେବେଳେ ରାଜା ଥିଲା, ରାଜା ରାଜି ହେଇଥିଲେ ମାଆଙ୍କ ସର୍ତ୍ତରେ। ସେଠୁ ପୂଜାରୀ ଏଇଠୁ ବାହାରିଥିଲେ, ଯେତିକି ପାଦ ଯାଇଥିଲେ ସେତିକି ବଳି ଦେଇ ଦେଇ ଆମର ହେଉଛି ବରଡାହାଳିଆ ପୋଖରୀ ପର୍ଯ୍ୟନ୍ତ ନେଇଥିଲେ। ସେଇ ବରଡାହାଳିଆ ପୋଖରୀରୁ ବଳି ସରି ଯାଇଥିଲା, ସେଇଠି ମା ରହିଗଲେ। ତାପରେ କିଛି ସେଠୁ ରାଜା ସେଠୁ ଥରେ ଚିନ୍ତା କଲେ ଯେ ମା ଏଇଠୁ ମୁଁ କେମିତି ନେବି? ସେ କହିଲେ ଏଇଠୁ ଆଉ ବଳି ଦେଇ ପାରିଲନି, ଏଇଠୁ ମୁଁ ମୋ ପୂଜାରୀ ମାନେ ଏଠୁ ମୋତେ ପୋଖରୀ ଭିତରେ ଆହ୍ୱାନ କରିକି ମୁଁ ଗୋଟେ ମନ୍ଦାର ଫୁଲରେ ମାନେ ଆବିର୍ଭାବ ହେଇକି ଯିବି, 16 ଦିନ ପୂଜା ପାଇବି। ସେଇଠି ରାଜବାଟିରେ ରାଜା 16 ଦିନ ନେଇକି ତାଙ୍କୁ ପୂଜା କରନ୍ତି। 16 ଦିନ ତାପରେ ସେଠୁ ମହାଷ୍ଟମୀ ଦିନ ଫେର ମା ଫେରି ଆସନ୍ତି ଏଇଠି, 16 ଦିନ ସେଠି ବାପ ଘର ରହି ମାନେ ଫେରି ଆସନ୍ତି। ତାପରେ ଏଇଠି ସେଇ ଯୋଉ ଖଣ୍ଡାଟା ବହୁତ ଦିନ ରହିଲା, ଖଣ୍ଡାର ମା ଉପରେ ପୂଜା କରାହେଲା। ତାପରେ ସେଇ ଖଣ୍ଡା କଣ କରିବ, ଚାରିଆଡେ ଭ୍ରମଣରେ ବୁଲିବ, ମାନେ ତା ଇଚ୍ଛା ହବ ଯେତେବେଳେ ଚାରିଆଡେ ଯାଇ ବୁଲିବ ଯେତେବେଳେ ଯୋଉ ସମୟରେ ସିଏ ସେଠୁ କାହାକୁ ମାନେ ଦେଖାଦବ, ମାନେ ଏଇଠି ଯାଇକି ଦେଖାଦବ, ସେଇଠି କୋଉ ଲୋକ ଜଙ୍ଗଲ ଯାଇ କାଠ ହାଣୁଥିବ ତାଙ୍କୁ ଦେଖାଦବ। ସେ ବୁଲିବେ ଭ୍ରମଣ ସମୟରେ ତାଙ୍କୁ ରାଜା ଦର୍ଶନ କରି ଆସିଲେ ହାତୀରେ, ତାଙ୍କ ଯୋଉ ହାତୀ ତାଙ୍କୁ କୁଦିକି 2 ଖଣ୍ଡ କରିଦେଲେ। 2 ଖଣ୍ଡ? ହଁ, ତାଙ୍କୁ କୁଦିକି 2 ଖଣ୍ଡ କରିଦେଲେ। ରାଜା ହାତୀରେ ଦର୍ଶନ କରିବେନି ସଦାବେଳେ ନରସିଂହପୁର, ଏଠି ଜୟପୁର ଗୋଟେ ରାଜବାଟି ଅଛି ରାଜାଙ୍କର, ଏଠି ରାଜା ରହିଲେ। ସବୁ ଆମ ଘର ଉଲ୍ଲାସପୁର ଥିଲା, ଏଠି ଆଣିକି ତାଙ୍କୁ ମାଆଙ୍କୁ କିଏ ପୂଜା କରିବ ନା ବ୍ରାହ୍ମଣ ପୂଜା କରିନି, ମାନେ 12 ବିଶ୍ଵା ପଇତା ଆଣିଥିଲେ ସେ। ତେଣୁ ମାଆଙ୍କୁ ମାଳି ପୂଜା କରିବେନି, କିଏ ପୂଜା କରିବେ ନା ଶୁଦ୍ଧ କ୍ଷତ୍ରିୟ ପୂଜା କଲେ ପୂଜା କରିବେ। ତେଣୁକରି ଆମ ଘର ନରସିଂହପୁର ରାଜବାଟି ଥିଲା, ଇଏ ଉଲ୍ଲାସକୁଟ ଥିଲା। ଉଲ୍ଲାସକୁଟରୁ ଆମ ଘରୁ ଆଣା ହେଇକି ଆମ ଜେଜେବାପାଙ୍କୁ ଆଣା ହେଲା। ଏଠୁ ଆମେ ମାଆଙ୍କର ସେବା କଲୁ, ଜମି ଯେମିତି ଦବା କଥା ରାଜା ଦେଇଛନ୍ତି। ତାପରେ ଏମିତି ଚାଲିବା ଭିତରେ ଏଠି ମା ଏଠୁ ପ୍ରତି ମାନେ ସପ୍ତାହ 2 ସପ୍ତାହ ପ୍ରତି ଯେତେବେଳେ ଇଚ୍ଛା ହଉଛି ତାଙ୍କର ଭ୍ରମଣ ବୁଲୁଛନ୍ତି। ତାପରେ ଇଏ ସବୁ ଜଙ୍ଗଲ ଥିଲା, ଏବେ ସବୁ ଟୁରିଜିମ ଇଏକୁ ଯାଇଛି ଆଉ। ଆହୁରି କିଛି ଅଛି ଭିତରେ, କିନ୍ତୁ ସମୟ ଅତିକି ଦେଖିବାକୁ ପଡିବ। ଇଏ ଯୋଉ ଭଟ୍ଟାରିକା ମାଙ୍କ ସହିତ କଣ ଗୋଟେ ଇଏ ମଝିରେ କଣ ଗୋଟେ? ହଁ, ଭଟ୍ଟାରିକା ମା ହଉଛି ମାନେ ସେମାନେ ସେ ଭଟ୍ଟାରିକା ମା ହଉଛନ୍ତି କଣ ନିଜେ ନା ବଳି ନେଇକି ଖାଇବେ, ବୁଝିପାରୁଛନ୍ତି? ଭଟ୍ଟାରିକା ମା ନିଜେ ମାନେ ତାଙ୍କ ଇଚ୍ଛାରେ ସେ ଯୋଉଠୁ ପାଇବେ ସେ ନିଜେ ନେଇକି ଯିବେ। ତେଣୁକରି ନରସିଂହପୁରରୁ ସିଏ ମାନେ ଚୋରି କରି ମାନେ ନଉଥିଲେ ପିଲା। ସେଇ ସମୟରେ ମା ପ୍ରଗଳା ମା ତାଙ୍କୁ ମାନେ ନରସିଂହପୁରର ଯେତେବେଳେ ନେଲେ, ପ୍ରଗଳା ମା ତାଙ୍କୁ ଗୋଟେ ଅସ୍ତ୍ର ଫୋପାଡ଼ିଥିଲେ। ତେଣୁକରି ସେ ଛୋଟେଇ ସେ ଏବେ ବି ସେ ଠାକୁରାଣୀଙ୍କୁ ଭାବୁଛନ୍ତି। ସେଇଟା ବି ଜେଜେବାପା କହନ୍ତି, ମାନେ ଏଇଟା ବି ଥିଲା ଇଏରେ। ସେଥିପାଇଁ ଭଟ୍ଟାରିକା ମା ଯେତେବେଳେ ଭାବୁଛନ୍ତି ଦେଖିବା ବି ଛୋଟେଇ କରୁଛନ୍ତି, କାରଣ ଭଟ୍ଟାରିକା ମା ତାଙ୍କ ଇଚ୍ଛାରେ ସେ ନେଇକି ବଳିଥାନ୍ତି। ବହୁତ ଗୁଡାଏ ମାନେ କାହାଣୀ ଅଛି। ହଁ, ବହୁତ କାହାଣୀ ଅଛି। ଏବେ ମନ୍ଦିର ନୂଆ ତିଆରି ହେଉଛି ନା? ହଁ, ମନ୍ଦିର ଏଠି ନୂଆ ତିଆରି ହେଉଛି। ଏପଟେ 108 ମୂର୍ତ୍ତି ଦେଖନ୍ତୁ, ଏଇପଟ ମନ୍ଦିର ମେନ୍ ଗେଟ୍ ତିଆରି ହେଉଛି। ସେଇ କରୁ ମାନେ ଏମିତି ଯୋଉ ଫାଙ୍କା ଜାଗାଟା ଅଛି, ସବୁ ମୂର୍ତ୍ତି ହବ ସବୁ 108 ମୂର୍ତ୍ତି ନା? 108 ମୂର୍ତ୍ତି ବସିବ। ଏବେ ସବୁ ଏଷ୍ଟିମେଟ୍ ହେଇକି ଯାଇଛି, ଆସି କାମ ହବ। ଆଗ ଏଇ ପାର୍କ ଗୁଡାକ ହେଇସାରିବ, ତାପରେ ସେଇଗୁଡାକ ହବ କାମ। ଏଇଟା ପୁରୁଣା ମନ୍ଦିରକୁ ଭଙ୍ଗା ହେଇକି ସେ ନୂଆ ମନ୍ଦିର ସେଗୁଡା ମାନେ ଟେମ୍ପରାରୀ ଭାବେ ରଖା ହେଇଛି। ଏଠି ପୂଜାରୀ ମାନେ ସବୁବେଳେ ଅଲଗା ଅଲଗା? ନାଇଁ, ଆମେ ହଉଛୁ ମାନେ 4 ଜଣ ପୂଜା କରୁଛୁ। ମାନେ ମୁଁ ସପ୍ତାହଟେ କଲି, ଆଉ ଜଣେ ସପ୍ତାହଟେ କରିବ, ତାପରେ ଆଉ ଜଣେ ସପ୍ତାହଟେ କରିବ, ଆଉ ଜଣେ ସପ୍ତାହଟେ କରିବ, ଏମିତି 4 ଜଣ ଆମେ 4 ଜଣ ପୂଜା କରୁଛନ୍ତି। ପାଳି କରିକି ପୂଜା କରୁଛନ୍ତି ଆଉ। ଆମେ 4 ଜଣ ପୂଜା।